ଲାଗିଛି ଲମ୍ବା ଲାଇନ୍, ଅପେକ୍ଷା କରିଛନ୍ତି 18 ରୁ 44 ବର୍ଷର ଅନେକ ନାଗରିକ। ହାତରେ ଆଧାର କାର୍ଡ, ମୁହଁରେ ମାସ୍କ ପିନ୍ଧି ଟିକା ନେବାକୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଯୁବବର୍ଗ। ଏ ଦୃଶ୍ୟ ହେଉଛି IRC ଭିଲେଜ୍ ସ୍ଥିତ ସରକାରୀ ହସ୍ପିଟାଲର। ତେବେ ଏ ଲାଇନ୍ ହେଉଛି ତୃତୀୟ ପର୍ଯ୍ୟାୟ ଟିକାକରଣର ଟ୍ରାଏଲ ରନ୍। BMC କମିଶନର ପ୍ରେମଚାନ୍ଦ ଚୌଧୁରୀ ମଧ୍ୟ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ମେ 3 ଆରମ୍ଭ ହେବାକୁ ଥିବା ଟିକାକରଣ ପାଇଁ ଶନିବାରଠାରୁ ସ୍ଲଟ୍ ଆଲଟମେଣ୍ଟ ସମ୍ପର୍କରେ ଜଣାଇ ଦିଆଯିବ। ଯେଉଁମାନେ କୋୱିନ୍ ଆପ୍, ଆରୋଗ୍ୟ ସେତୁ ଓ ଉମଙ୍ଗ ଆପ୍ ଜରିଆରେ ନାଁ ପଞ୍ଜୀକରଣ କରିଥିବେ ସେମାନଙ୍କୁ ଏହି ସ୍ଲଟ୍ ମିଳିବ। ସେହି ଅନୁସାରେ ସେମାନେ ସୋମବାର ଦିନ ଟିକାକରଣ ପ୍ରକ୍ରିୟାରେ ସାମିଲ ହେବେ। ଭୁବନେଶ୍ୱରରେ 18 ରୁ 44 ବର୍ଷର 5 ଲକ୍ଷ ନାଗରିକଙ୍କୁ ଟିକା ଦେବା ପାଇଁ ସରକାର ଟାର୍ଗେଟ୍ ରଖିଛନ୍ତି। ଜୁନ୍ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ମାସ ଭିତରେ ଏହି ବର୍ଗର ସମସ୍ତ ନାଗରିକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ସବୁ ସରକାରୀ ହସ୍ପିଟାଲରେ ଟିକାକରଣ କରିବା ପାଇଁ ଯୋଜନା କରାଯାଇଛି। ଯେତେବେଳେ ଆମେ ସିଷ୍ଟମକୁ ମଣ୍ଡେରେ ଆରମ୍ଭ କରିବା ସେତେବେଳେ ୱେଦର ଆୱାର ସିଷ୍ଟମ ୱିଲ୍ ଏବଲ୍ ଟୁ ଟେକ୍ ଦ ପ୍ରେସର, ଟେକ୍ନିକାଲ ଇସ୍ୟୁଜ୍ କ'ଣ ଅଛି, ସବୁ ଠିକ୍ରେ ହେଇପାରିବ କି ନାହିଁ, ଦ୍ୟାଟ୍ ସବୁ ଆଜି ଆମେ କରୁଛୁ। ଆଉ ମଣ୍ଡେରେ ଆମେ ସବୁ ଗଭର୍ଣ୍ଣମେଣ୍ଟ ଫେସିଲିଟି ଯେମିତି ଆଗରୁ ହେଉଥିଲା ସେସବୁ ଜାଗାରେ କରାଯିବ, ଆଣ୍ଡ ସ୍ଲଟ୍ସରେ କରାଯିବ। ଯେଉଁ ଏବଭ୍ 45 ଏଜ୍ ଗ୍ରୁପ୍ ଅଛି ତାଙ୍କୁ ବି ଆମେ କଣ୍ଟିନ୍ୟୁ କରିବୁ, ବିକଜ୍ ପାଖାପାଖି 70 to 80,000 ଏବେ ବି ଆମ ଟାର୍ଗେଟ୍ ଗ୍ରୁପ୍ରେ ବାକି ରହିଯାଇଛନ୍ତି। ବାକି 18 to 44 ଗ୍ରୁପ୍ରେ ସବୁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଆଣ୍ଡ କିଛି କିଛି ୱାର୍କ ପ୍ଲେସ୍ ସିଚୁଏସନ୍ ବି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ପରମିଟ୍ କରିଛନ୍ତି କି ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ୍ ହେଇପାରିବ। ସୋ ବେସିକଲି ମ୍ୟାକ୍ସିମମ୍ ବିଲ୍ ବି ଥ୍ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍। ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ି ଅନ୍ୟ 30 ଜିଲ୍ଲାରେ 18 ରୁ 44 ବର୍ଷର ନାଗରିକମାନେ କେବେ ଟିକା ନେବେ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ 3,77,00,000 ଡୋଜ୍ କୋଭିସିଲ୍ଡ ଟିକା ଦେବା ପାଇଁ ସରକାର ଚିଠି ଲେଖିଛନ୍ତି। ସେଥିମଧ୍ୟରୁ ମେ ମାସରେ 40 ଲକ୍ଷ ଡୋଜ୍ ଓ ଜୁନ୍, ଜୁଲାଇ ଏବଂ ଅଗଷ୍ଟରେ 60 ଲକ୍ଷ ଲେଖାଏଁ ଡୋଜ୍ ଦେବାକୁ ଦାବି କରିଛନ୍ତି। କିନ୍ତୁ କେବେ ସେ ଟିକା ଆସିବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେଣୁ ଅନ୍ୟ ଜିଲ୍ଲାର ନାଗରିକମାନେ ମଧ୍ୟ ଦାବି କରିଛନ୍ତି ତାଙ୍କୁ ତୁରନ୍ତ ଟିକାକରଣ କରାଯାଉ। ଘୋଷଣା କରିଛନ୍ତି ଯେ କେବଳ ଭୁବନେଶ୍ୱରରେ ଦିଆଯିବ, ଏହାର ଅର୍ଥ କ'ଣ? ଭୁବନେଶ୍ୱରରେ କ'ଣ କେବଳ କରୋନା ହେଉଛି, ଆଉ କୁଆଡ଼େ ହେଉନି? ଗ୍ରାମାଞ୍ଚଳରେ 100% ଲୋକ ଦେଖିବାକୁ ଗଲେ ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ଅଛି ଅଧିକା ସଂକ୍ରମିତ ହେବାର ଆଶଙ୍କା ଦେଖାଯାଉଛି, ମଧ୍ୟ ଅତ୍ୟଧିକ ପରିମାଣର ସଂକ୍ରମଣ ବଢ଼ିବାର ଲାଗିଛି, ହୁ ହୋଇ ବଢ଼ି ଚାଲିଛି। ତେଣୁ ଆମର କହିବାର କଥା ହେଲା ସରକାର ନିଷ୍ପତ୍ତି ବଦଳାନ୍ତୁ, ଗ୍ରାମାଞ୍ଚଳରେ ମଧ୍ୟ ଭ୍ୟାକ୍ସିନ୍ର ଡୋଜ୍ ଦିଆଯାଉ, ଯଦ୍ୱାରା ଆମେ ଟିକେ ନିର୍ଭୟରେ ଚଳିପାରିବୁ, ବଞ୍ଚିବାର ରାହା ପାଇପାରିବୁ। ଆଉ ଯଦି ଏତକ କରା ନଯାଏ, ସରକାରଙ୍କ ନିଷ୍ପତ୍ତି ଯଦି ନ ବଦଳେ, ତାହେଲେ ହୁଏତ ଆଗାମୀ ଦିନରେ ଏଇ ଭ୍ୟାକ୍ସିନ୍ ପାଇଁ ରାଜରାସ୍ତା ମଧ୍ୟ ଅବରୋଧ ହୋଇପାରେ। ଏବେ ଶୁଣୁଛୁ କେବଳ ଭୁବନେଶ୍ୱର ଲୋକଙ୍କୁ ସରକାର ମାଗଣାରେ ଟିକା ଦେବେ, ଆଉ ଗ୍ରାମ୍ୟ ଆମେ ଯେଉଁ ଗାଁ ଗହଳିରେ ଘର କରୁଛୁ ସରକାର ଆମକୁ ଟିକା ଦେବେନି। ଭୁବନେଶ୍ୱର ଲୋକ କ'ଣ ମଣିଷ, ଆଉ ଆମେ ସବୁ କ'ଣ ଏଠି ପଶୁ ଅଛୁ? ଆମକୁ ମଧ୍ୟ ଭୟ ହେଉଛି ଯେ ଆମକୁ କୌଣସି ମୁହୂର୍ତ୍ତରେ ମଧ୍ୟ ଇଏ କରୋନା ଗ୍ରାସ କରିପାରେ। ତେଣୁ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ ଯେ ଭୁବନେଶ୍ୱର ଲୋକଙ୍କୁ ଯେମିତି ସରକାର ମାଗଣାରେ ଟିକା ଦେଉଛନ୍ତି, ଆମ ଗ୍ରାମାଞ୍ଚଳରେ ମଧ୍ୟ ସେହିଭଳି ସରକାର ଟିକା ଦିଅନ୍ତୁ। ଆଉ ଯଦି ସରକାର ଟିକା ନ ଦେବେ, ସମୟ ଆସିବ ଆମେ ରାଜରାସ୍ତା ମଧ୍ୟ ଅବରୋଧ କରିଦେଇପାରୁ। ଲକଡାଉନ ପାଇଁ 2 ଡେଟ୍ ଅଛି, ଲକଡାଉନ 1-2 ପରେ 3 ଆରମ୍ଭ ହେବା କଥା, କିନ୍ତୁ 3 ଆମେ ଶୁଣିତେ ପାଉଛୁ ଖାଲି ଭୁବନେଶ୍ୱର ହେବ, ଆଉ କେଉଁଠି ହେବ ନାହିଁ। ସରକାର ଆସିଠୁ ନିହାତି ଚିନ୍ତା କରିବା କଥା ଯେ ମେ 3 ପାଖରୁ ଅଲଗା ଜିଲ୍ଲାମାନଙ୍କରେ କେମିତିକା ଆରମ୍ଭ ହେବ ଟିକାକରଣ। ମେ 3 ଭୁବନେଶ୍ୱରରେ ଆରମ୍ଭ ହେବ ଟିକାକରଣ। 18 ରୁ 44 ବର୍ଷର ପଞ୍ଜୀକୃତ ନାଗରିକମାନେ ଟିକା ନେବେ। ଭାରତ ବାୟୋଟେକ୍ରୁ 1.5 ଲକ୍ଷ ଡୋଜ୍ ଟିକା ପାଇବା ପରେ ଆରମ୍ଭ ହୋଇଛି ଟିକାକରଣ ପାଇଁ ପ୍ରସ୍ତୁତି। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।